ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ 3000 ଟଙ୍କା ଭତ୍ତା ମିଳିବ ବୋଲି ଭାଇରାଲ ହୋଇ ଚାଲିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ସତ୍ୟ ଅଟେ। ଆପଣଙ୍କୁ ଖୁବ୍ ଶୀଘ୍ର 3000 ଟଙ୍କା ଭତ୍ତା ମିଳିବ, ତାହା ମଧ୍ୟ ଏହି ମାସଠାରୁ ଲାଗୁ ହେବ। ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ଯେଉଁ କୌଣସି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହୋଇ ଚାଲିଛି ଏହି ମାସଠାରୁ 3000 ଟଙ୍କା ଭତ୍ତା ଦିଆଯିବ, କିନ୍ତୁ ଏହା ଖୁବ୍ ଶୀଘ୍ର ଲାଗୁ ହେବ ବୋଲି ସୂଚନା ଅନୁସାରେ ଜଣାଯାଉଛି। କାହିଁକିନା ଆଗକୁ ଅଛି ନିର୍ବାଚନ ଥିବା ଯୋଗୁଁ ଖୁବ୍ ଶୀଘ୍ର ଆପଣଙ୍କୁ 3000 ଟଙ୍କା ଭତ୍ତା ମିଳିବ। ବର୍ତ୍ତମାନ ସମୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଥିବା ବୃଦ୍ଧମାନଙ୍କୁ 3500 ଟଙ୍କା ମିଳୁଛି, ତାହାକୁ ମଧ୍ୟ ବୃଦ୍ଧି କରାଯିବ। ଓଡ଼ିଶାରେ ଥିବା ସମସ୍ତ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ 3000 ଟଙ୍କା ଲାଗୁ କରାଯିବ ଆସନ୍ତା ମାସଠାରୁ ବୋଲି ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କ ଜିଲ୍ଲାରେ ଆପଣଙ୍କୁ କେତେ ଟଙ୍କା ମିଳୁଛି ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।